ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ how and ହ୍ୱାଇରେ। ପ୍ରତ୍ୟେକ ମନୁଷ୍ୟମାନଙ୍କ ଜୀବନରେ କିଛି ନା କିଛି ଘଟଣା ତ ନିଶ୍ଚୟ ଘଟୁଛି, କିନ୍ତୁ ମନୁଷ୍ୟ ସେହି ଘଟଣାର ସତ୍ୟତାକୁ କେବେ ଖୋଜି ପାଇବାକୁ ଚେଷ୍ଟା କରିନାହିଁ ଏବଂ ସେହି ସତ୍ୟତା ମନୁଷ୍ୟଠାରୁ ବହୁତ ଦୂରରେ ଲୁକାୟିତ ଅବସ୍ଥାରେ ରହିଅଛି। କିନ୍ତୁ ଆମେ ଏହି ଏପିସୋଡ଼ରେ ସେହି ଲୁକାୟିତ ଅବସ୍ଥାରେ ଥିବା କିଛି ସତ୍ୟତାକୁ ଖୁଲାସା କରିବା, ଯେମିତିକି ମହୁମାଛି ଗୁଡ଼ିକ ଉଡ଼ିଲା ବେଳେ କ'ଣ ପାଇଁ ଜୋରରେ ସାଉଣ୍ଡ କରନ୍ତି, ରାସ୍ତାରେ ଏହିଭଳି ଦୁଇ ପ୍ରକାର ଲାଇନ୍ କ'ଣ ପାଇଁ ଟଣାଯାଇଥାଏ, ସପ୍, କ୍ୟାବିନ୍ ଆଣ୍ଡ ହୋମ୍ରେ ଏହିଭଳି ଗଛକୁ କ'ଣ ପାଇଁ ରଖାଯାଇଥାଏ, ଓଡ଼ିଆ ଧର୍ମରେ ମଧ୍ୟ ପୂଜା କଲାବେଳେ ଆମର ଏକ ହୋମ କରିବାର ବିଧି ରହିଛି, ହୋମକୁ କ'ଣ ପାଇଁ ଅନ୍ୟ କାଠରେ ନ କରିକି ଆମ୍ବ କାଠରେ କରିଥାନ୍ତି। ଆମେ ତ ଜାଣିଛେ ପାଣିର କୌଣସି ବି ଏକ୍ସପାୟରି ଡେଟ୍ ନାହିଁ, କିନ୍ତୁ ପାଣି ବୋଟଲ ଉପରେ ଏକ୍ସପାୟରି ଡେଟ୍ କ'ଣ ପାଇଁ ଲେଖା ହୋଇଥାଏ? ଆସନ୍ତୁ ଜାଣିବା ଏହା ପଛରେ କାରଣ କ'ଣ ରହିଛି। ଫ୍ୟାକ୍ଟ ନମ୍ବର 1, ଆପଣମାନେ ତ ବହୁତ ବାର ମହୁମାଛିକୁ ଦେଖିଥିବେ। ମହୁମାଛି ଉଡ଼ିଲା ବେଳେ ଏକ ଶବ୍ଦ କରିକି ଉଡ଼ିଥାଏ। ଆପଣ ଜାଣିଛନ୍ତି କି ଏହି ଶବ୍ଦ କେଉଁଠାରୁ ଆସେ? ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଏହି ଶବ୍ଦ ମହୁମାଛିର ଡେଣାରୁ ହିଁ ଆସିଥାଏ। ଗୋଟିଏ ମହୁମାଛି ଉଡ଼ିଲା ବେଳେ ତା'ର ଡେଣାକୁ ପ୍ରାୟ ସେ ଗୋଟେ ସେକେଣ୍ଡରେ 160ରୁ 170 ଥରକୁ ବାଡ଼େଇଥାଏ, ଯାହାଫଳରେ ଏହି ଧ୍ୱନି ବା ଏହି ଶବ୍ଦ ସୃଷ୍ଟି ହୋଇଥାଏ। ଆପଣମାନେ ଏହା ଜାଣି ରଖନ୍ତୁ, ମହୁମାଛି ଡେଣାର ଅଗ୍ରଭାଗ ଛୁଞ୍ଚିର ମୁନ ସଦୃଶ ହୋଇଥାଏ, ଯାହାଫଳରେ ଗୋଟିଏ ମହୁମାଛି ତା'ର ଡେଣାକୁ ଗୋଟେ ସେକେଣ୍ଡରେ 160ରୁ 170 ଥର ବାଡ଼େଇବା ପାଇଁ ସମର୍ଥ ହୋଇଥାଏ। ଫ୍ୟାକ୍ଟ ନମ୍ବର 2, ଆପଣମାନେ ତ ବହୁତ ବାର ରାସ୍ତାରେ ଯିବା ଆସିବା କରୁଥିବେ ଏବଂ ରାସ୍ତାରେ ଗଲାବେଳେ ଏହିଭଳି ଦୁଇ ପ୍ରକାର ଲାଇନ୍ ଡ୍ର କରାଯାଇଥିବାର ମଧ୍ୟ ଦେଖିଥିବେ। ଏଇ ଯେଉଁ ଲାଇନ୍ ଡ୍ର କରାଯାଇଛି, ବ୍ରୋକେନ୍ ଲାଇନ୍ ବା ସଲିଡ୍ ଲାଇନ୍, କ'ଣ ପାଇଁ ଡ୍ର କରାଯାଇଛି ଆପଣ ଜାଣିଛନ୍ତି କି? ସାଧାରଣ ରାସ୍ତାରେ ସାଧାରଣତଃ ବ୍ରୋକେନ୍ ଲାଇନ୍କୁ ଡ୍ର କରାଯାଇଥାଏ, କିନ୍ତୁ ଗୋଟେ ବ୍ରିଜ୍ ଉପରେ ବା ଗୋଟେ ଟର୍ଣ୍ଣିଂରେ ବା ଗୋଟେ ପାହାଡ଼ ମଧ୍ୟରେ ଯେଉଁ ରାସ୍ତା ହୋଇଛି, ତା ମଧ୍ୟରେ ସଲିଡ୍ ଲାଇନ୍କୁ ଡ୍ର କରାଯାଇଥାଏ। ଏହାର କାରଣ ହେଉଛି, ବ୍ରୋକେନ୍ ଲାଇନ୍ରେ ଯେଉଁ ସବୁ ଯାନବାହନ ଗୁଡ଼ିକ ଯାଉଛି, ସେ ଅନ୍ୟ ଯାନବାହନ ଗୁଡ଼ିକୁ ଓଭରଟେକ୍ କରିକି ଆଗକୁ ଯାଇପାରିବେ, କିନ୍ତୁ ସଲିଡ୍ ଲାଇନ୍ରେ ଯାନବାହନ ଗଲା ସମୟରେ ଅନ୍ୟ ପାର୍ଶ୍ୱରେ ଆସୁଥିବା ଗାଡ଼ି ଗୁଡ଼ିକୁ ଓଭରଟେକ୍ କରିକି ଯାନବାହନ ଗୁଡ଼ିକ ଯାଇପାରିବ ନାହିଁ। ସେଥିପାଇଁ ଏହି ସଲିଡ୍ ଲାଇନ୍ ଓ ବ୍ରୋକେନ୍ ଲାଇନ୍କୁ ଡ୍ର କରାଯାଇଥାଏ। ଫ୍ୟାକ୍ଟ ନମ୍ବର 3, ଆପଣମାନେ କିଛି କିଛି ଦୋକାନରେ ଓ କେତେକଙ୍କ ଘରେ ଏହିପରି ଗଛ ଲାଗିଥିବାର ଦେଖିଥିବେ। ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଏହି ଗଛକୁ ଘରେ ବା ଦୋକାନରେ ଶୋ ପାଇଁ ଲଗାଇଥାନ୍ତି, କିନ୍ତୁ ଏହାର କାରଣ ତାହା ନୁହେଁ। ଏହିସବୁ ଗଛ ବାୟୁମଣ୍ଡଳରୁ ବିଷାକ୍ତ ଗ୍ୟାସକୁ ଅବଶୋଷଣ କରି ବାୟୁମଣ୍ଡଳକୁ ମୁକ୍ତ ଅମ୍ଳଜାନ ଦେବା ସହିତ ବାୟୁମଣ୍ଡଳକୁ ପ୍ୟୁରିଫାଏ କରିଥାଏ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗୋଟିଏ ଗଛ ପ୍ରାୟ 400ରୁ 500 ସ୍କୋୟାର ଫୁଟ ସ୍ପେସ୍ ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଥିବା ବିଷାକ୍ତ ଗ୍ୟାସକୁ ପରିଷ୍କାର କରିଥାଏ। ଏଥିମଧ୍ୟରୁ ଲାଭି, Africa palm, snake plant, aloe vera ଓ ତୁଳସୀ ଗଛ ମୁଖ୍ୟ ଅଟନ୍ତି। ଫ୍ୟାକ୍ଟ ନମ୍ବର 4, ଆମ ଓଡ଼ିଆ ଧର୍ମରେ ଯେକୌଣସି ପୂଜାଟିଏ ହେଲେ ହୋମ ନିଶ୍ଚିତ ହୋଇଥାଏ। ଏହି ହୋମରେ କେବଳ ଆମ୍ବ କାଠର ବ୍ୟବହାର ହୋଇଥାଏ। ଆପଣମାନଙ୍କ ମନକୁ କେବେ ପ୍ରଶ୍ନ ଆସିଛି କି ହୋମରେ କ'ଣ ପାଇଁ ଅନ୍ୟ କାଠକୁ ବ୍ୟବହାର ନ କରି ଆମ୍ବ କାଠକୁ ବ୍ୟବହାର କରିଥାନ୍ତି? ଆସନ୍ତୁ ଜାଣିବା ଏହା ପଛରେ ରହିଥିବା କାରଣ କ'ଣ। ଏକ ରିସର୍ଚ୍ଚରୁ ଜଣାଯାଇଛି ଯେ ଯେତେବେଳେ ଆମ୍ବ କାଠକୁ ଜଳାଯାଏ, ଫର୍ମିକ୍ ଆଲଡିହାଇଡ୍ ନାମକ ଏକ ଏସିଡ୍ ଉତ୍ପନ୍ନ ହୁଏ, ଯାହା ବାୟୁମଣ୍ଡଳରେ ଥିବା ବିଷାକ୍ତ ବୀଜାଣୁମାନଙ୍କୁ ମାରି ଦେଇଥାଏ। ଯଦି ଗୋଟିଏ ଲୋକ ହୋମ ପାଖରେ 30 ମିନିଟରୁ ଅଧିକ ସମୟ ବସିଥାଏ, ତାକୁ ଟାଇଫଏଡ଼୍ ହେବାର ସମ୍ଭାବନା ନଥାଏ। ଏହି କାରଣ ଯୋଗୁଁ ଆମ୍ବ କାଠକୁ ହୋମରେ ବ୍ୟବହାର କରାଯାଇଥାଏ। ଫ୍ୟାକ୍ଟ ନମ୍ବର 5, ଆପଣମାନେ ତ ନିଶ୍ଚିତ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ପାଣି ବୋତଲର ବ୍ୟବହାର କରିଥିବେ। ଏହି ପାଣି ବୋତଲ ଉପରେ ସୂଚିତ ଥିବା ଏକ୍ସପାୟରି ଡେଟ୍କୁ ଲକ୍ଷ୍ୟ କରିଥିବେ। ଆପଣମାନେ ଭାବୁଥିବେ ଯେ ଏହି ଏକ୍ସପାୟରି ଡେଟ୍ ପାଣି ପାଇଁ ସୂଚିତ ହୋଇଥାଏ, କିନ୍ତୁ ବାସ୍ତବରେ ଏହା ବୋତଲର ଏକ୍ସପାୟରି ଡେଟ୍କୁ ସୂଚାଇଥାଏ, କାରଣ ପାଣି ପ୍ଲାଷ୍ଟିକ୍ ସହିତ ଅଧିକ ଦିନ ସଂସ୍ପର୍ଶରେ ଆସିଲେ ରିଆକ୍ସନ୍ କରିଥାଏ, ଯାହା ପାଣିର ଗୁଣବତ୍ତା ଉପରେ ପ୍ରଭାବ ପକାଇଥାଏ। ଏଥିପାଇଁ ପାଣି ବୋତଲ କମ୍ପାନୀ ବୋତଲ ଉପରେ ଏକ୍ସପାୟରି ଡେଟ୍ର ସୂଚନା ଦେଇଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି ଓ ଆପଣମାନେ ଏହି ଭିଡ଼ିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିପାରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।